ବୋଧହୁଏ ସେ କାଗଜ ଉପରେ ଜୀବନ ଦେଇପାରନ୍ତି ପ୍ରତିଟି ଚିତ୍ରକୁ। ରଙ୍ଗ ତୁଳିକୁ ଧରି ସେ ଆଙ୍କିପାରନ୍ତି ମଣିଷର ଜୀବନ୍ତ ଚିତ୍ର। ୟାଙ୍କୁ ତାଙ୍କ ହାତର ଜାଦୁଗରୀ କୁହନ୍ତୁ ଅବା ଆଉ କିଛି, ହେଲେ ସେ ତୁଳିରେ ଆଙ୍କିପାରନ୍ତି ଏମିତି କିଛି ସୁନ୍ଦର ସୁନ୍ଦର ଚିତ୍ର, ଯେଉଁ ଚିତ୍ରକୁ ଦେଖିଲେ ଲାଗିବ ସତେ ଯେମିତି ଚିତ୍ରଟିଏ କଥା କହୁଛି, ହସୁଛି ଆଉ ପେପର ଉପରେ ବଞ୍ଚିଛି। ଗାଁର ଏକ ନୂଆଣିଆ ଆଜବେଷ୍ଟ ଘର ଆଉ ତାରି ଭିତରେ ରଙ୍ଗର ଦୁନିଆରେ ରାଜ କରିବାର ସ୍ୱପ୍ନ। ଏଇ ଦେଖୁନାହାନ୍ତି କାଗଜ ଉପରେ ଏ କୁନିପୁର ଜୀବନ୍ତ ଛବିଟିଏ କେମିତି ଅତି ଆରାମରେ ଉତାରି ଦେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ବାଗବର ଗାଁର ରାଧେଶ୍ୟାମ ରଣା। ଗରିବ ପରିବାରରେ ଜନ୍ମ ହୋଇଥିବା ରାଧେଶ୍ୟାମ କଳାର ଦୁନିଆରେ କିନ୍ତୁ ବହୁତ ଧନୀ। ତାଙ୍କ ପାଖରେ ଟଙ୍କା ନାହିଁ ସତ, ହେଲେ ତାଙ୍କ ପାଖରେ ଥିବା କଳା କିନ୍ତୁ ଅମୂଲ। ପେନ୍ସିଲ ମୁନରେ ଆଉ କାଗଜ ଉପରେ ସେ ଆଙ୍କିଥିବା ପ୍ରତିଟି ଚିତ୍ର ହିଁ ତାଙ୍କ ଚିତ୍ରକଳାର ଗୋଟିଏ ଗୋଟିଏ କାହାଣୀ ଲେଖିପାରେ। ତେବେ ଏ କଳାର କାରିଗର କିନ୍ତୁ ଏବେ କଷ୍ଟରେ ଜୀବନ ଜିଉଁଛନ୍ତି। ଜୀବନକୁ ଆଗକୁ ବଢ଼ିବାକୁ ଇଚ୍ଛା ତ ଅଛି, ହେଲେ ସେ ଇଚ୍ଛା ଆଗରେ ଅଡ଼ୁଆ ହୋଇଛି ଘରର ଆର୍ଥିକ ପରିସ୍ଥିତି। ମେଟ୍ରିକ ସରିଲା ଯେତେବେଳେ ପ୍ଲସ୍ ଟୁ ବି ସରିଗଲା, ତା'ପରେ ଆର୍ଟ କଲେଜରେ ଲେଖା ଲାଗି ଭାବିଲି, ଚିନ୍ତା କଲି, ହେଲେ ଆର୍ଥିକ ସ୍ଥିତି ଲାଗି ଟିକେ ନାଇଁ ହେଇପାରିଲା। ଯେଥିର୍ଲାଗି ମୁଇଁ ଏଥର ଭାବିଲି, ଏଥର ନିଜେ ଘରେ ଚେଷ୍ଟା କଲି, ଏଥର ଧୀରେ ଧୀରେ ଫୋନ୍ରୁ ଦେଖିକିନା ଏଥର ଧୀରେ ଧୀରେ ଚେଷ୍ଟା କରି ପେନ୍ସିଲ୍ ପତ୍ର ଆଣିକି କଲର୍ ପେନ୍ସିଲ୍ର ସବୁ ଡ୍ରଇଂ ମାନେ ଏଥର ଇମ୍ପ୍ରୁଭ୍ ହେଲା, ଧୀରେ ଧୀରେ ରିଅଲିଷ୍ଟିକ୍ ଦେଖାଗଲା, ତା'ପରେ ବିଭିନ୍ନ ପ୍ରକାର ଦେଖିଲେ ହେଲେ କାଁ କର୍ମା, ପଇସା ପତ୍ର ଟିକେ ନେଇ ହେପାର୍ବାର୍ ଲାଗି ସେଥିର୍ଲାଗି ଆଗ୍କେ ପଢ଼ି ନାଇଁ ପାର୍ଲି। ତାର୍ ପାଠ ପଢ଼୍ବାକେ ବହୁତ ଇଚ୍ଛିତ ହେଉଛେ, ସେ ଡ୍ରଇଂ କାଟୁଛେ, ଗୁଡ଼େ ବି କାଟୁଛେ, ହାତେ ବି କାଟୁଛେ, କିନ୍ତୁ ପଇସା ଅଭାବ ଲାଗି ଆମେ ପାଠ ପଢ଼େଇ ନାଇଁ ପାରିଲୁ। ତାର୍ ଇଚ୍ଛା ହେଉଛେ ଆର୍ଟ କଲେଜ କେନ୍ ଭୁବନେଶ୍ୱରରେ ପଢ଼୍ବାକେ ସେ ଚାହୁଁଛେ, କିନ୍ତୁ ଆମେ ଗରିବ ପରିବାର, ସେତ୍କି ପଇସା ଦେବାକେ ଆମର ଶକ୍ତି ନାହିଁ। ଆମେ କିଛି ସରକାରକେ ସହଯୋଗ ମାଗୁଛୁଁ, କିଛି ଯଦି ସହଯୋଗ କରିବେ ମୋର ପୁଅକେ ମୁଇଁ ଆଗ୍କେ ବଢ଼େଇ ପାରିବି, ପଢ଼େଇ ପାରିବି, ସେଟା ମୁଇଁ ଅନୁରୋଧ କରୁଛେ। ରାଧେଶ୍ୟାମ ଏକା ସାଙ୍ଗରେ ହାତ ସହିତ ଗୋଡ଼ ମାଧ୍ୟମରେ ମଧ୍ୟ ଚିତ୍ର ଆଙ୍କିପାରନ୍ତି। ବିଧିବଦ୍ଧ ଭାବେ ଆର୍ଟ ଶିକ୍ଷା କରିନଥିଲେ ମଧ୍ୟ ସୋସିଆଲ ମିଡିଆରୁ ପାଇଥିବା ଜ୍ଞାନ ଆଜି ତାଙ୍କୁ କରିପାରିଛି ଜଣେ ସଫଳ ଚିତ୍ରକର। ତେବେ ରାଧେଶ୍ୟାମଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବା ବେଳେ ପର ଘରେ ମୂଲ ଲାଗି ଯାହା ବି ପଇସା ଆଣନ୍ତି ସେଥିରେ ତାଙ୍କର ପରିବାର ଚଳେ। ତେଣୁ ଏପରି ପରିସ୍ଥିତିରେ ରାଧେଶ୍ୟାମ ଆର୍ଟ କଲେଜରେ ନାମ ଲେଖାଇବାର ଆଶା କେବଳ ଆଶାରେ ହିଁ ରହିଯାଇଛି। ତେଣୁ ତାଙ୍କୁ କିଛି ସରକାରୀ ସହାୟତା ମିଳିପାରିଲେ ସେ ରଙ୍ଗର ଦୁନିଆରେ ଆଗକୁ ବଢ଼ିପାରନ୍ତେ ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି। ଅନ୍ୟପଟେ ରାଧେଶ୍ୟାମଙ୍କ ଭଳି ଛାତ୍ରଙ୍କୁ ତୁରନ୍ତ ସରକାରୀ ସହାୟତାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା। ଅଭ୍ୟତ ହାତେ ଡ୍ରଇଂ କରିଦେଉଛନ୍, ଚିତ୍ର କାଟି ଦେଉଛନ୍, ତାଙ୍କର ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଯେ ସେ ଗୁଡ଼େ ବି ଡ୍ରଇଂ ଚିତ୍ର କରିପାରୁଛନ୍। ମହାପୁରୁଙ୍କଟା ହଉ କି ସେ କୌଣସି ଆର୍ଟିଷ୍ଟ ହଉ, କଳାକାର ହଉ, ହିନ୍ଦୀ ଓଡ଼ିଆ ଯାହା ବି ହଉ କରିପାରୁଛନ୍। ବାକି ସରକାରକୁ ଯଦି କିଛି ତାଙ୍କର ପ୍ରତି ଆର୍ଥିକ ସହାୟତା ହଉ ହେତା, ଆମେ ଯେନ୍ଟା ଗ୍ରାମବାସୀ ଚାହୁଁଛୁଁ ଗୋଟେ ଆର୍ଟ କଲେଜରେ ନାଁ ଲେଖାଇକିନା ତାହାକୁ ପଢ଼େଇ ପାରିଲେ ତାଙ୍କର ସ୍ୱପ୍ନଟା ବି ପୂରଣ ହେଇପାରତା। ଦର୍ଶକ ବନ୍ଧୁ, ରଙ୍ଗର ଦୁନିଆରେ ରାଧେଶ୍ୟାମ ଏମିତି ଗୋଟିଏ କଢ଼ି ଯାହାକୁ କେବଳ ଆବଶ୍ୟକ କିଛି ସାହାଯ୍ୟ ଆଉ ସହାୟତା। ଯଦି ସେ ଏଇଟି କକ ସାହାଯ୍ୟ ଆଉ ସହାୟତା ପାଇପାରିବେ, ତେବେ ନିଶ୍ଚୟ ରଙ୍ଗର ଦୁନିଆରେ ସେଦିନେ ବାଜିଗର ସାଜିବେ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ।